ଆସନ୍ ଆସନ୍ ଇଆଡ଼େ ଟିକେ ବୋଇଲେ କାଗଜ ପତ୍ର କହିଦେବା ଯେ 200 ଟଙ୍କା ଲାଗ୍ବା କହିଲା ବୋଲି ମୁଁ କହିଲି ସାଙ୍ଗେ ସାଙ୍ଗେ କହିଲେ କେତେ ଟଙ୍କା ଲାଗ୍ବା ବୋଲି ଆଜ୍ଞା 500 ଟଙ୍କା ଦେଲେ ସାଙ୍ଗେ ସାଙ୍ଗେ ବାହାର କରିଦେବି ଯିବ ବୋଲି ଦେଇଦେବ। ବୁର୍ଲା ଏନ୍ଏସି ଅଫିସରେ ଦଲାଲ ରାଜ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଲାଞ୍ଚ 200 ରୁ 500 ଯାଏ ଟଙ୍କା ଦେବାକୁ ପଡୁଛି। କେବେ ଦଲାଲ ମୁକ୍ତ ହେବ ରାଜ? କେତେବେଳେ ଆର୍ଟିଓ ଅଫିସ ତ କେତେବେଳେ ମେଡିକାଲ? ଆଉ ଏବେ ଏନ୍ଏସି କାର୍ଯ୍ୟାଳୟ ସରକାରୀ ଅଫିସରେ ଦିନକୁ ଦିନ ବଢିବାରେ ଲାଗିଛି ଦଲାଲ ରାଜ। ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ଶୋଷଣର ଶିକାର ଗରିବ ଲୋକ। ସମ୍ବଲପୁର ଜିଲ୍ଲା ବୁର୍ଲା ଏନ୍ଏସି କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି ଚାଲିଛି ଦଲାଲି କାମ, ଯେଉଁଥିରେ ଅଫିସରଙ୍କଠୁ ଆରମ୍ଭ କରି ବାହାର ଲୋକ ବି ସାମିଲ। ସାର୍ଟିଫିକେଟ୍ ପାଇବାକୁ ହେଲେ ଦେବାକୁ ପଡୁଛି ଟଙ୍କା, କେତେବେଳେ 200 ତ ପୁଣି କେତେବେଳେ 500 ଟଙ୍କା। ମନ ଇଚ୍ଛା ଟଙ୍କା ନେଉଛନ୍ତି, ଏପରିକି ସାର୍ଟିଫିକେଟ୍ ଯଦି ଶୀଘ୍ର ଦରକାର 1000 ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ଏନ୍ଏସି ଅଫିସରେ ଦଲାଲମାନଙ୍କର ଏଭଳି କାମକୁ କର୍ମଚାରୀମାନେ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ଲୋକେ। ମୋତେ ଜଣେ ଏନ ବାହାରେ ବାହାରିଲେ କହିଲେ ସବୁ କରିଦେମି ଆଉ ତୁମେ 250 ନେମି କହିଲା। ସେ କହିଲା ଠିକ୍ ଅଛି ଭାଇ ଆସୁଛୁ। ସେ କହିଲା ନିଜେ ଜେରକ୍ସ କରିବ ବୋଲେ ନା ଆମେ ମନା କରୁ, ଆମେ ନିଜେ ଯାଉଛୁ ଜେରକ୍ସ କରିବୁ ସାର। ଆମେ ଜେରକ୍ସ କରିବୁ ଆମେ ଦେଖିଲୁ ଯେ ଆମେ ତୁମର ଭାଇମାନେ ନିଜେ କରିଦେଉଛ ଫ୍ରିରେ। କେବଳ ସେତିକି ନୁହେଁ, ସାର୍ଟିଫିକେଟ୍ ପାଇଁ ଆବେଦନ କଲେ ପ୍ରାୟ 10 ରୁ 15 ଦିନ ମଧ୍ୟରେ ପ୍ରମାଣପତ୍ର ମିଳିଥାଏ। ହେଲେ ଜିଲ୍ଲା ବାହାରୁ ଆସୁଥିବା ଗରିବ ଲୋକେ ପ୍ରମାଣପତ୍ର ଠିକ୍ ସମୟରେ ପାଇପାରୁନାହାନ୍ତି, କାରଣ ଦଲାଲଙ୍କୁ ଟଙ୍କା ନ ଦେଲେ ପ୍ରମାଣପତ୍ର ମିଳିବାରେ ଅଫିସ କର୍ମଚାରୀମାନେ ଜାଣିଶୁଣି ବିଳମ୍ବ କରୁଛନ୍ତି। ସେବେ ଦଲାଲଙ୍କ ଏଭଳି ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବୁର୍ଲା ଏନ୍ଏସି କାର୍ଯ୍ୟାଳୟର ସ୍ୱାସ୍ଥ୍ୟ ପରିଦର୍ଶକ। ଏନ୍ତା ଦଲାଲ ମାନେ 2-4 ବସି ଦଉଛନ୍, 500 ଟଙ୍କା ଦଉନ୍ ଆମେ ଜଲ୍ଦି କରିଦେବୁ, ହେରାସମେଣ୍ଟ ନାଇଁ ଲାଗେ, 400 ଟଙ୍କା ଦଉନ୍, 300 ଟଙ୍କା, ଏଇଟା ଗୋଟେ କାଣା? କମ୍ପ୍ଲେନ୍ କଲା ବୋଲେ ବି କିଏ ଶୁଣିବାର ନାହିଁ, ଯେମାନେ କରୁଛନ୍ 2-4 ଆସିକି ବସି ଦଉଛନ୍। ଏଇଟା ଚାହୁଁଛୁ ଆମେ ଏସବୁ ବନ୍ଦ, ଯେନ୍ ଲୋକ ହଉଛେ ସେ ବିଜ୍ରା ନିଜେ କରୁ, ତାପରେ ଜେରକ୍ସ କରୁ ସେ ନିଜେ, ତାର 50-60 କାମ ଅଛି, କାଁ କରୁ 400 ଟଙ୍କା? ଇନୁ କିଏ କାହିଁ କହିଯିବା କି ଆମେ ଜଲ୍ଦି କରିଦେବୁ, 500 ଦିଅ 400 ଦିଅ, କାହିଁ କରିବୁ? ଆମର କି କହିବାର କି ଇନୁ ଦଲାଲି ବନ୍ଦ। ଯେହେତୁ ବୁର୍ଲାରେ ବହୁ ଲୋକଙ୍କର ସମ୍ପର୍କ ଅଛି, ବନ୍ଧୁ ଅଛି, ସେଇ ଦୃଷ୍ଟିରୁ ହୁଏତ ତାଙ୍କ କୌଣସି ରିଲେଟିଭ୍ ଆସିପାରିଥାନ୍ତି ଭାବି ଆମେ ସେମାନଙ୍କୁ ପରମୁଖ୍ୟ ରଖିପାରୁଛୁ ରଖୁଥିଲୁ। କିନ୍ତୁ ଏବେ ଏଇଟା ଲକ୍ଷ୍ୟ କଲୁଣି ଯେ ଏଇଟା ତା ଭିତରେ କିଛି ଲୋକ ଦଲାଲ ତାପରେ କରୁଛନ୍ତି, ଇଏ କରୁଛନ୍ତି, ତେଣୁ ସେଥିପାଇଁ ଆମେ ତାକୁ ଚେକ୍ କରିବା ପାଇଁ ସମସ୍ତଙ୍କର ନିଜସ୍ୱ ଆଇଡ଼ି କାର୍ଡ଼ ଧରିକି ସେମାନେ ଆସିବେ ଏବଂ ଇଏ କରିବେ। ବର୍ତ୍ତମାନ ଦେଖୁଛୁ ଆମ ପିଲା ରଖୁଛୁ, ଯଦି ସେଥିରେ କିଛି ଆମେ ଇଏ ନ ହେଉ ତାହେଲେ ପୁଣି ଆମେ ଅଫିସ୍ ଜଣେଇ ପୁଣି ତାକୁ ବ୍ୟବସ୍ଥା କରିବୁ। ତେବେ ଦଲାଲ ମୁକ୍ତ ରାଜ୍ୟ ଦାବି କରୁଛନ୍ତି ସରକାର, ହେଲେ ଆମେ ଆପଣଙ୍କୁ ଦେଖାଇଲୁ କିଭଳି ଏନ୍ଏସ୍ସି କାର୍ଯ୍ୟାଳୟରେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ନିଆଯାଉଛି ଟଙ୍କା, ଯେଉଁଥିରେ ଦଲାଲଙ୍କଠୁ ଆରମ୍ଭ କରି ସରକାରୀ ଅଫିସର ଯାଏ ନେଉଛନ୍ତି କମିଶନ। କ'ଣ ଏଇଭଳିଆ ଚାଲିଛି ରାଜ୍ୟରୁ ଦଲାଲ ମୁକ୍ତ ଅଭିଯୋଗ? ଏସବୁ ଦେଖୁଛନ୍ତି ତ ସରକାର? ସମ୍ବଲପୁର ଜିଲ୍ଲା ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।